बंदे उत्कल जननी ओडिया पक्ष पालन आज दिवस को समस्त स्वागत। आसतु नजर पकेवा इंद्रावणी सरकारी उच्च प्राथमिक विद्यालय प्रवेश उत्सव किसी कार्यक्रम बर्तमान आम ओडिया पक्ष पालन 2026 प्रवेश उत्सव आ पढ़ुवा कार्यक्रम में समस्त को अंतर गभीरतम प्रदेश स्वागत करुँ। आज आम गहणे अच्छा विद्यालय प्रेसिडेंट महोदय तथा जो पिला नुआ पिला आडमिशन करेंगे से अभिभावक और पिला उपस्थित अच्छा तत्सहित उक्त विद्यालय प्रधान शिक्षयित्री महोदय समस्त शिक्षक शिक्षयित्री भाई भाई मैंने तथा अति आदर छोट छोट पिला समस्त आज प्रवेश उत्सव और खड़ीछुआ कार्यक्रम को पुनर् स्वागत। तो बर्तमान आम सर्वप्रथम आमर विघ्नराज विद्यालयता श्री गणेश और जगन्नाथ निकट में आम भक्ति अर्घ्य अर्पण करवा। तो समस्ते आसतु आम भक्ति अर्घ्य स्वरूप धूप दीप नैवेद्य दे प्रथम आम आमर भक्ति अर्घ्य ईश्वर को अर्पण करवा। वर्तमान भक्ति अर्घ्य अर्पण समय। ओम वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ओम नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः जगन्नाथाय ते नमः जगन्नाथाय ते नमः। ओम गुरु ब्रह्मा गुरु विष्णु गुरुदेवो महेश्वर गुरु साक्षात् परं ब्रह्म तस्मै श्री गुरवे नमः। अज्ञानतिमिरन्दस्य ज्ञानदेन शलाकया चक्षुर्मिलितं येन तस्मै श्री गुरवे नमः तस्मै श्री गुरवे नमः। सर्वे भवन्तु सुखिनः सर्वे सन्तु निरामया सर्वे भद्राणि पश्यन्तु मा कश्चित् दुःखभाग् भवेत्। ओम शांति शांति शांति। समस्त को धन्यवाद पिला माने। आज हूँ अति प्रिय गोटे दिवस अति भल पाइबार दिवस 2026-27 शिक्षा वर्षर एभली गोटे दिन आज जहाँ कि प्रवेश उत्सव आ खड़ीछुआ कार्यक्रम नाम आम सरकार तरफ नामित कर खूब आनंदर दिन गोटे तुम मान खूब उल्लासर दिन। तो बर्तमान आम यही परिप्रेक्षी ये जो नुआ पिला स्वागत करने परिप्रेक्षी आम गोटे नाच देखा कौन कर समस्त हजिजा आ मजिजा। गीतटा कौन ना रुमको झुमारे तार नाच आम जो पिला प्रस्तुत होती से आगू पड़े आसवा। समस्त पिला बसीजा।
ପକ୍ଷ ପାଳନ 2026ର ଆଜିର କାର୍ଯ୍ୟକ୍ରମ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ପୁନର୍ବାର ହାର୍ଦ୍ଦିକ ସ୍ୱାଗତ ଓ ଶୁଭେଚ୍ଛା। ବର୍ତ୍ତମାନ ଆମର ସେହି ପର୍ବ ଯେଉଁ ପର୍ବ କି ଏ 14 ଦିନର ମୁଖ୍ୟ ଆକର୍ଷଣ ମୁଖ୍ୟ ପର୍ବ ପ୍ରବେଶ ଉତ୍ସବ ଆଉ ଖଡ଼ିଛୁଆଁ କାର୍ଯ୍ୟକ୍ରମ। ବର୍ତ୍ତମାନ ସବୁ ପିଲା ନିରବରେ ରହିବା ଏବଂ ଆମର ଯେଉଁ ନୂଆ ପିଲା ଆସିଛନ୍ତି ତାଙ୍କୁ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ସମସ୍ତେ ସ୍ୱାଗତ କରିବା, ଈଶ୍ୱରଙ୍କ ନିକଟରେ ନିବେଦନ ରଖିବା ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଉ, ଏହି ବିଦ୍ୟାଳୟକୁ ସେ ସୁନାମର ସହିତ ଯାଆନ୍ତୁ ଏବଂ ଏହି ବିଦ୍ୟାଳୟକୁ ସେ ଅନେକ ଅନେକ ସୁନାମ ମଧ୍ୟ ଦିଅନ୍ତୁ। ଧନ୍ୟବାଦ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ପିଲାମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଉଛି। ସମସ୍ତେ ଜୋରଦାର କରତାଳି ଦେବା ପିଲା, ଶୁଭ କରତାଳି, ଜୋରଦାର କରତାଳି ଆମର ନୂଆ କରି ଆମ ବିଦ୍ୟାଳୟରେ ପ୍ରବେଶ କରୁଥିବା ପିଲାମାନଙ୍କ ପାଇଁ। सीट में दो देखो कौन हो अब्दुल देखो आगो कौन हो हिंदी माने कौन कर खड़ी छुआ ନୂଆ କରି ପ୍ରବେଶ କରିଥିବା ପିଲାମାନଙ୍କୁ ଆମ ବିଦ୍ୟାଳୟ ତରଫରୁ କିଟ୍ସ ପ୍ରଦାନ କରାଗଲା। ଖୁବ୍ ସୁନ୍ଦର ପିଲାମାନେ, ତୁମେ ଟିକେ ଈଶ୍ୱରଙ୍କୁ ଠାକୁରଙ୍କୁ ଟିକେ ଧ୍ୟାନ କର। ଏଇଠି ସମସ୍ତଙ୍କୁ ଗୁରୁଜୀ ଗୁରୁମାଙ୍କୁ ଟିକେ ପ୍ରଣାମ କରିଦିଅ, ସେଇଠି ପ୍ରଣାମ କରିଦିଅ, ସେଇଠି ହାତ ଯୋଡ଼ି ଦିଅ। ସୁନା ଝିଅ, ଭଗବାନ ତୁମର ମଙ୍ଗଳ କରନ୍ତୁ, ତୁମର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଉ, ଆମ ବିଦ୍ୟାଳୟକୁ ସୁନାମ ଦେବା ସହିତ ତୁମର ସୁନାମ ମଧ୍ୟ ଏ ଅଞ୍ଚଳରେ ପରିବ୍ୟାପ୍ତ ହୋଇ ରହୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନର କାର୍ଯ୍ୟକ୍ରମ ଆମର ଯେଉଁ 3ଟା ଷ୍ଟଲ୍ ଆୟୋଜିତ ହୋଇଛି, ଗୋଟେ ରଙ୍ଗପସରା ଷ୍ଟଲ୍ ଆଉ ଗପରାଜ ଷ୍ଟଲ୍, ଖେଳଘର ଷ୍ଟଲ୍। ଏହି ଷ୍ଟଲ୍ ସମ୍ପର୍କରେ ଅଭିଭାବକମାନଙ୍କୁ ଅବଗତ କରାଇବା ଏବଂ ଅଭିଭାବକମାନେ ବୁଲି ଦେଖିବେ ତଥା ପିଲାମାନେ ସେହି କାର୍ଯ୍ୟକ୍ରମ ସହିତ ଲିପ୍ତ ରହିବେ, ଏହା ହେଉଛି ତାର ଉଦ୍ଦେଶ୍ୟ। ପିଲାମାନେ ଯେହେତୁ କୋମଳମତି ଛାତ୍ରଛାତ୍ରୀମାନେ ବିଶେଷ କରି ରଙ୍ଗକୁ ଭଲ ପାଆନ୍ତି ଏବଂ ବିଭିନ୍ନ ପ୍ରକାର ରଙ୍ଗକୁ ଦେଖିଲେ ସେମାନେ ଖୁସି ହେଇଯାଆନ୍ତି। ରଙ୍ଗକୁ ଦେଖିଲେ ସେମାନେ ରୂପ ଦେବା ପାଇଁ ଚେଷ୍ଟା କରନ୍ତି, ରଙ୍ଗକୁ ନେଇକି ସେମାନେ ରୂପ ଦେବା ପାଇଁ ଚେଷ୍ଟା କରନ୍ତି। ତେଣୁ ଏ ପ୍ରୟାସ ବାସ୍ତବିକ ସ୍ୱାଗତ ଯୋଗ୍ୟ। ତ ବର୍ତ୍ତମାନ ଆମେ ଜାଣିବା ଏହି ରଙ୍ଗପସରା ଷ୍ଟଲ୍ରେ ପିଲାମାନେ ଆମର ବିଭିନ୍ନ ପ୍ରକାର ରଙ୍ଗକୁ ଚିହ୍ନିବେ ଏବଂ ରଙ୍ଗକୁ ଜାଣିବେ, କେଉଁ ରଙ୍ଗ କେଉଁଠି ଦେଲେ ସେ ଜିନିଷର ବା ସେ ବସ୍ତୁର ମୂଲ୍ୟ ରହେ ଏବଂ ତାର ଅର୍ଥ ପ୍ରକାଶ ପାଏ। ଏହା ହେଉଛି ଏହି ଷ୍ଟଲ୍ର ଉଦ୍ଦେଶ୍ୟ। ତେଣୁ ପିଲାମାନଙ୍କୁ ଆମେ ବିଭିନ୍ନ ପ୍ରକାର ରଙ୍ଗ ଦେଇଛୁ, ତୁଳି ଦେଇଛୁ ଏବଂ ବିଭିନ୍ନ ପ୍ରକାର ଅଧାଗଢ଼ା ଚିତ୍ର ଦେଇଛୁ। ସେହି ଅଧାଗଢ଼ା ଚିତ୍ରକୁ ସେମାନେ କେଉଁ ରଙ୍ଗ ଦେଇ ପୂର୍ଣ୍ଣ କଲେ ସେ ଚିତ୍ରର ପୂର୍ଣ୍ଣତା ଆସିବ, ଏହା ହେଉଛି ଏହି ରଙ୍ଗପସରା ଷ୍ଟଲ୍ର ଉଦ୍ଦେଶ୍ୟ। ଆହୁରି ଗୋଟିଏ କଥା ଅଛି ମଧ୍ୟ, ଏକ ପ୍ରକାର ରଙ୍ଗ ସେହି ରଙ୍ଗ ସମ୍ପର୍କିତ ଜିନିଷକୁ ଆଉ ଅନ୍ୟ ରଙ୍ଗ ସହିତ ସେହି ରଙ୍ଗ ସହିତ ଯୋଡ଼ିବା ହେଉଛି ଏହାର ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ। ମନେକର ଗୋଟେ ପତ୍ର, ମନେକର ଆମର ହେଲା ପତ୍ରର ରଙ୍ଗ ସବୁଜ, ତ ସେତେ ପ୍ରକାରର ପତ୍ର ଅଛି। ଯଦି ପିଲା ଏକାଠି କରିପାରିଲା ସବୁତକ ପତ୍ରକୁ ଯଦି ସେ ଏକାଠି କରିପାରିଲା, ମନ୍ଦାର ପତ୍ରଟେ, ଆମ୍ବ ପତ୍ରଟେ, କଦଳୀ ପତ୍ରଟେ, ତାହେଲେ ଆମେ ଜାଣିବା ଯେ ସେ ପତ୍ରର ରଙ୍ଗ ସବୁଜ ବୋଲି ସେ ଅବଗତ ଅଛି ଏବଂ କ'ଣ ଅଛି ନା ସେ ଖୁସି ହେଇଯିବ, କାରଣ ସେ ଜାଣିବ ସବୁଯାକ ପତ୍ରର ରଙ୍ଗ ସବୁଜ ଅଛି। ଏମିତି ରଙ୍ଗପସରା ଷ୍ଟଲ୍ର ଏଇଆ ହେଉଛି ଉଦ୍ଦେଶ୍ୟ। ଗାର୍ଡ଼ିଆନ୍ ମାନେ, ଅଭିଭାବକ ଯିଏ ଅଛନ୍ତି ଆମ ସହିତ, ସେମାନେ ବୁଲିକି ଦେଖୁଛନ୍ତି। ତ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଗୋଟେ ସ୍ୱାଗତ କାର୍ଯ୍ୟକ୍ରମ। ପରବର୍ତ୍ତୀ ପସରା ହେଉଛି ଆମର ଗପରାଜ ଷ୍ଟଲ୍। ପିଲାମାନେ ଗପ ଶୁଣିବାକୁ ବହୁତ ଭଲ ପାଆନ୍ତି, କାରଣ କୋମଳମତି ଛାତ୍ରଛାତ୍ରୀମାନେ ଆଗରୁ ମଧ୍ୟ ଜାଣୁଥିବେ, କୋମଳମତି ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଗପ ତାଙ୍କ ବୁଢ଼ୀମା ଶିଖିଥିଲେ। ବର୍ତ୍ତମାନ ଯଦିଓ ଯୌଥ ପରିବାର କମି କମି ଗଲାଣି, ତଥାପି ବିଦ୍ୟାଳୟ ସ୍ତରରେ ଏ ପ୍ରକାର ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କାହିଁକି ନା ଲୋରି, ଯାହାକୁ ନାନାବାୟା ଗୀତ କୁହାଯାଏ, ଆଗରୁ କ'ଣ କହୁଥିଲେ, ଧୋରେ ବାୟା ଧୋ ଚୌକି
କେମିତି ବଉଳା ଗାଈ ଛାଡ଼ିଦେଲା, କାହିଁକି ଛାଡ଼ିଦେଲା ସେ ଗପ ଜାଣିଛନ୍ତି। ଗପ ଜାଣିଛୁ ନା? ବଉଳା ଗାଈ ଗପ ଜାଣିଛୁ? ବଉଳା ଗାଈ ଗପ ଜାଣିନୁ? ମାଂସପେଶୀର କେମିତି ଅଭିବୃଦ୍ଧି ଘଟିବ ବା ପିଲାମାନଙ୍କର ଶାରୀରିକ ବିକାଶ ଯୋଉ କାର୍ଯ୍ୟକ୍ରମ ଦ୍ୱାରା ହୁଏ ତାହା ହେଉଛି ଖେଳ ଷ୍ଟଲ୍। ତ ସମସ୍ତେ ପିଲାମାନେ ଟିକେ ଆସିବା, ଆମେ ଏଇ ଖେଳ ଷ୍ଟଲ୍ରେ ସାମିଲ ହେବା ବା କୋଉ ଖେଳ କେମିତି କରିବା ବା ଏଇ ଖେଳ କରିବା ଦ୍ୱାରା ପିଲାମାନଙ୍କର କ'ଣ ଉନ୍ନତି ହୁଏ ବା କୋଉଥିପାଇଁ ଏ ଖେଳ ଷ୍ଟଲ୍ କରାଯାଇଛି ତାର ଉଦ୍ଦେଶ୍ୟକୁ ଆମେ ଟିକେ ବୁଝିବା। ତ ପିଲାମାନେ ବାଲବାଟିକା ପିଲା, ପ୍ରଥମ ପିଲା ଏଇ ଆଗକୁ ଟିକେ ପଳେଇ ଆସିବା। ବାଲବାଟିକା ଆଉ ପ୍ରଥମ ଶ୍ରେଣୀ ପିଲା ଆଗକୁ ଟିକେ ପଳେଇ ଆସିବା। ଖେଳ ଷ୍ଟଲ୍ ପାଖକୁ ପଳେଇ ଆସିବା। କଣ ଏଟା କଣ କି ରେ ସାମିଲ ହେବେ। ବର୍ତ୍ତମାନ ଆମର ସିନ୍ଧୁ ନନ୍ଦିନୀ ବାଲବାଟିକା ଆଜି ଯିଏ ପ୍ରବେଶ ଉତ୍ସବରେ ସାମିଲ ହୋଇଛି, ବର୍ତ୍ତମାନ ଆମର ସିନ୍ଧୁ ନନ୍ଦିନୀ ଏଇ ଅଙ୍କା ବଙ୍କା ଖେଳରେ ସାମିଲ ହେବ। ତ ସମସ୍ତେ ଜୋରଦାର କରିଥାନ୍ତି ସିନ୍ଧୁ ନନ୍ଦିନୀ ପାଇଁ ଶୁଭ କରିଥାନ୍ତି। ଅଙ୍କା ବଙ୍କା ଚାଲିବା, ଅଙ୍କା ବଙ୍କା ଚାଲିବା, ଅଙ୍କା ବଙ୍କା ହଁ ଚାଲି ଚାଲି ଚାଲେ ଅଙ୍କା ବଙ୍କା ଯାଉଛି ଆମର ସିନ୍ଧୁ ନନ୍ଦିନୀ। ଜୋରଦାର କରିଥାନ୍ତି। ପିଲା ଦେଖ ସେ ବଙ୍କେଇ ବଙ୍କେଇ କେମିତି ଯାଉଛି। ଛୋଟ ପିଲାଟିଏ ଖୁବ ସୁନ୍ଦର ଭାବେ ଯାଉଛି। ଜୋରଦାର କରିଥାନ୍ତି। ପୁଣି ପଳେଇ ଆସିବା ଏପଟକୁ। ଖୁବ ସୁନ୍ଦର ବଢିଆ ଚାଲୁଛି। ଦେଖ ଆମର ସିନ୍ଧୁ ନନ୍ଦିନୀ କେମିତି ଚାଲୁଛି। ପିଲା ଶିଖ ସିଧା ଚାଲୁଛି, ବଙ୍କେଇ ବଙ୍କେଇ ଚାଲୁଛି। ଏହା ଦ୍ୱାରା କ'ଣ ହବ ନା ତାର ଯୋଉ ସ୍ଥୂଳ ମାଂସପେଶୀ ଅଛି ସେ ଶକ୍ତି ହବ ଏବଂ ସେ ଅଙ୍କା ବଙ୍କା ଶବ୍ଦ ବା ଅଙ୍କା ବଙ୍କା କହିଲେ କ'ଣ ତାହା ବୁଝିବ। ଠିକ ଅଛି, ପରବର୍ତ୍ତୀ ପିଲା ଆମର ବାରିକ ଟିକେ ଆସ। ବର୍ତ୍ତମାନ ବାରିକ ପାଇଁ ଗୋଟେ ଜୋରଦାର କରିଦେଲି। ସେ ଅଙ୍କା ବଙ୍କା ଚାଲିଲେ ବାରିକ ଚାଲିବା। ବାରିକ ଅଙ୍କେଇ ବଙ୍କେଇ ଚାଲିବେ। ଆମର ବାରିକ ଚାଲିଲେ ଅଙ୍କେଇ ବଙ୍କେଇ ସମସ୍ତେ ଦବା ତାଳି। ବାରିକ ଚାଲିଲେ ଅଙ୍କେଇ ବଙ୍କେଇ ସମସ୍ତେ ଦବା ତାଳି। ଶୁଭ କର ତାଳି ଦେଖିଲେ ବାରିକ ଆଗକୁ ଯିବରେ ମାଡ଼ି। ଶୁଭ କର ତାଳି ଶୁଣିଲେ ବାରିକ ଆଗକୁ ଯିବରେ ମାଡ଼ି। ଅଙ୍କେଇ ବଙ୍କେଇ ଚାଲୁଛି ବାରିକ ସମସ୍ତେ ଦବାରେ ତାଳି। ଶୁଭ କର ତାଳି ଦେଖିଲେ ବାରିକ ଆଗକୁ ଯିବରେ ମାଡ଼ି। ବହୁତ ଧନ୍ୟବାଦ। খুব সুন্দর ভাবে খেলছে। হ্যাঁ পিলামানে এই খেল খেললে তার কোন উপকার হব? এই খেল খেললে তার কোন উপকার? 1 2 3 4 5 6 7 8 9 10 সুন্দর জোরদার করে তালি। পিলাই বারিক আমার এই খেল খেললে তার সূক্ষ্ম স্থূল মাଂସପେଶୀର କ'ଣ ନା ଉନ୍ନତି ହେବା ସହିତ ଗଣନ ମଧ୍ୟ ଶିଖିପାରିବ ଆଉ ଆନନ୍ଦ ମଧ୍ୟ ପାଇପାରିବ। ପିଲା ଦେଖ ସିନ୍ଧୁ ନଦୀ ପାଇଁ ଜୋରଦାର କରିଦେଲି। ଖୁବ ସୁନ୍ଦର ଭାବରେ ଛୋଟି ଦୌଡ଼ି ପଡ଼ି ଯାଉଛି। ସିନ୍ଧୁ ନନ୍ଦିନୀ ଆମର ଜୋରଦାର ବାସ୍ ବଢ଼ିଆ ଖୁବ ସୁନ୍ଦର ଭେରି ନାଇସ୍। খুব সুন্দর ভাবে সিন্ধু নন্দিনী আমার খেলুছি, বঢ়িয়া লাগুছি, খুব সুন্দর। বহুত বহুত ধন্যবাদ সিন্ধু নন্দিনী। কেতে থর তুমি ডেইল? কেতে থর? 10 থর? 10 থর ডেইলে। তাহলে পিলাମାନେ ସେ ଖେଳିବା ସହିତ ମଧ୍ୟ କ'ଣ ଶିଖିଲା? ଗଣନ ଶିଖିଗଲା ନା ନାହିଁ? ଗଣନ ଶିଖିଲାଟି ଖେଳିବା ସହିତ। ତାହେଲେ ଆମେ କେବଳ ଖେଳ ଖେଳୁଛୁ ତାହା ନୁହେଁ, ଏଇ ଖେଳ ସହିତ ମଧ୍ୟ ଆମର ସମସ୍ତ ଶିକ୍ଷଣ କାର୍ଯ୍ୟକ୍ରମ ନିହିତ ଅଛି। ଆହୁରି ପିଲା ବହୁତ ଖେଳ ଅଛି ଆମେ ଖେଳିବା। ଆମେ ତ ଆଉ ସବୁକୁ କ'ଣ କରିବା ନା ସ୍ଥାନିତ କରିପାରିବାନି, ପଛରେ ଆମେ ବହୁତ ଖେଳ କରିବା। ବର୍ତ୍ତମାନ ଦେଖ ଏଠି ଆମର ଯେତେ ପ୍ରକାର ଖେଳ ପାଇଁ କାର୍ଯ୍ୟକ୍ରମ ସବୁ ରହିଛି, ଇନଷ୍ଟ୍ରୁମେଣ୍ଟ ରହିଛି, ସବୁ ଖେଳ ପାଇଁ ସବୁ ରହିଛି, ତା ମଜା କରିପାରିବେ ପିଲାମାନେ। ଏଇ ଦେଖ ଖୁବ ସୁନ୍ଦର ଖେଳ, ଅତି ପ୍ରିୟ ଖେଳ ବଲ୍। ଗୋଟେ ଖେଳ ନାହିଁ ବଲ୍। ଦେଖ ନେ ଭାଇମାନେ ଏଥିରେ ମଧ୍ୟ ବଲ୍ ଖେଳ ଖେଳିବା ସହିତ କୋଉ ଆଚ୍ଛା କହିଲେ ଦେଖିବା ଏ ବଲ୍ ତୁମର କ'ଣ ଅକ୍ଷର ଅଛି କହିପାରିବ? କ'ଣ ଅଛି? କୋଉ ଅକ୍ଷର ଅଛି ବଲ୍ ଦେଖିଲ? ଗୋଟାଏ ଥିଲା କ'ଣ? ଜ। ଭେରି ଗୁଡ୍। ଆଉ କ'ଣ ଅଛି? ଛ। ସ୍ନାପ। କ। ଆପଣ ଏ ବଲ୍ ଟା ଭଲ ଲାଗୁଛି? କି ଖେଳିବ ବଲ୍ ପକେଇକି? କି ଖେଳିବ ଦେଖିବା? ବର୍ତ୍ତମାନ ଆମର ଦେଖ ସିନ୍ଧୁ ନନ୍ଦିନୀ ହାତରେ ଗୋଟେ ବଲ୍ ଅଛି। ସିଏ ଯୋଉ ବଲ୍ କହିଲା ଛ କହିଲା। ବର୍ତ୍ତମାନ ଦେଖିବା ଆମର ସିନ୍ଧୁ ନନ୍ଦିନୀ ପାଖରେ କୋଉ ବଲ୍ ଅଛି। ସିନ୍ଧୁ ନନ୍ଦିନୀ ତୁମ ପାଖରେ ସବୁ କ'ଣ ଲେଖା ହେଇଛି ବଲ୍ରେ? ନା ତୁମେ ବଲ୍ଟା କ'ଣ ହବ? ଖେଳିବ? ପିଲା ଜୋରଦାର କରିଦେଲି। ଦେଖ ସିନ୍ଧୁ ନନ୍ଦିନୀ ଏ ବଲ୍ ଯେତେବେଳେ ଖେଳିବ ତାର ଯୋଉ ଗୋଟାକ ଉପରକୁ ରହିବ, 2 ରହିଲେ ସେ 2 କହିବ, 3 ରହିଲେ ସେ 3 କହିବ। ଖେଳିପାରିବ ସେମିତି ଜାଣିପାରିବ, ସଂଖ୍ୟା ଚିହ୍ନି ପାରିବ। ଯଦି ନ ଚିହ୍ନି ପାରିବ ତା
ସାଙ୍ଗସାଥି ଯିଏ ଥିବ ସିଏ ମଧ୍ୟ ତାକୁ ଜଣେଇଦେବେ। ତାହେଲେ ସେ ଏଇ ଖେଳ ସହିତ ମଧ୍ୟ ସେ ସଂଖ୍ୟା ଜାଣୁଛନ୍ତି ଆଉ ଅକ୍ଷର ପରିଚୟ ମଧ୍ୟ ପାଉଛନ୍ତି। ଯେ ଛୋଟ ପିଲା ସେମାନେ ଖେଳ ମାଧ୍ୟମରେ କେମିତି ସଂଖ୍ୟା ପରିଚୟ ଆଉ ଅକ୍ଷର ପରିଚୟ ପାଇବେ, ଏହି ଆମର ଏଇ ଯୋଉ ଖେଳର ଷ୍ଟଲ ଏହା ହେଉଛି ଉଦ୍ଦେଶ୍ୟ। ଏମିତି ବିଭିନ୍ନ ପ୍ରକାର ଖେଳ ଆମେ ସମସ୍ତ କାର୍ଯ୍ୟକ୍ରମକୁ ଆମେ ସମାପ୍ତ କରିସାରିବା ପରେ ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚାଇଛେ। ବର୍ତ୍ତମାନ ଆମେ ଆମ ପାଖରେ ଉପସ୍ଥିତ ଥିବା ଅଭିଭାବକମାନଙ୍କ ଠାରୁ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କିଛି ମତାମତ ଜାଣିବା। ତ ବର୍ତ୍ତମାନ ଆମେ ଦେବା ଆମ ବିଦ୍ୟାଳୟର ଚେୟାରପର୍ସନ ମହୋଦୟଙ୍କୁ, ସିଏ ଆମ ଏଇ ବିଦ୍ୟାଳୟ ସମ୍ପର୍କରେ ଏବଂ ଏହି କାର୍ଯ୍ୟକ୍ରମ ସମ୍ପର୍କରେ କିଛି ମତାମତ ରଖିବେ। ଆଜ୍ଞା ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରବେଶିଷ୍ଟ ଓ ପରିଚୟ କାର୍ଯ୍ୟକ୍ରମ ଇଏ ସରକାରଙ୍କର ଭଲ ଉପାୟ ଏବଂ ସମସ୍ତେ ଏହି ଉପାୟରେ ସହଯୋଗ କଲେ ପିଲାମାନଙ୍କୁ ଏହି ଖେଳ ମାଧ୍ୟମରେ ଶିଖାଇଲେ ବହୁତ ଉନ୍ନତି କରିବେ, ଭଲ ପାଠ ମଧ୍ୟ ପଢ଼ିବେ ଖେଳ ମାଧ୍ୟମରେ। ମୁଁ ଏତିକି କହି ବର୍ତ୍ତମାନ ଆମ ଗାଁରେ ଅଛନ୍ତି ଜଣେ ଭଉଣୀ, ସିଏ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମ ସମ୍ପର୍କରେ କିଛି ମତାମତ ରଖିବା ଆମେ ନିବେଦନ ରଖିବା। ସରକାରଙ୍କର ଏ ଯୋଉ ଯୋଜନା ସଭିଏଁ ପଢ଼ିବା ସଭିଏଁ ବଢ଼ିବା ଏ ଭଉଣୀ ଖୁବ୍ ସୁନ୍ଦର ଭାବରେ ହୃଦୟଙ୍ଗମ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଦେବା ଆମର ସିନ୍ଧୁ ନନ୍ଦିନୀର ବାପା ଅଛନ୍ତି, ତାଙ୍କୁ ଦେବା ଏବଂ ଏ କାର୍ଯ୍ୟକ୍ରମ ସମ୍ପର୍କରେ କିଛି ମତାମତ ରଖିବା ପାଇଁ। খুব সুন্দর আপনার মতামত খুব সুন্দর। আপনার কিছু কহিলেনি মানে যেমি আমার কুয়া নীরবী বহু কিছু জনাই থাকে নীরবতা, তেমন বাস্তা আমি হৃদয়ঙ্গম করিপারছু আপনার নীরবতা ହିଁ নিশ্চিত ভাবে আমাকে ধন্যবাদ দেব বা নিশ্চিত ভাবে কার্যক্রমকে আপনার পছন্দ করছেন। তেমন আমি আপনার আজ নিবেদন রাখবু আপনার অঞ্চলের যেতে পিলা অনেক বা আগুক যেতে বাহারে আপনার যেহেতু আমার সহ অনেক আপনার সে কনভিন্স করাইবে যে নাই সরকারি বিদ্যালয় কৌশি গুণে কম নুহ, সরকারি বিদ্যালয় শিক্ষক শিক্ষয়িত্রী কৌশি গুণে কম নুহতি। তেমন আমি সমস্তে আসবা আম অনুষ্ঠান না রাখা আম গাঁর না রাখা আম অনুষ্ঠান মর্যাদা বড়াইবা। তেমন যদি পিলা ন রহবে যেমিতি কৌছি গোটে বগিচা যদি ফুল গছ ন রহব বগিচার শব্দর অর্থ মূল্যহীন হয়ে যদি বিদ্যালয়ের পিলা ন রহবে যদি বিদ্যালয়ের মুখ্য আধার ছাত্রছাত্রী ন রহবে তাহলে বিদ্যালয় কার। তেমন আপনার আমি আদির এই প্রবেশ উৎসব পরিচালনা କାର୍ଯ୍ୟକ୍ରମ ଉପରେ ନିବେଦନ ରଖିବୁ। ଆପଣମାନେ ଆପଣଙ୍କ କାର୍ଯ୍ୟକ୍ରମ ଆହୁରି ଆଗକୁ ଯିବ ଏବଂ ବିଦ୍ୟାଳୟର ସମ୍ମାନ ବଢ଼ିବା ସହିତ ଏ ବିଦ୍ୟାଳୟର ସୁନାମ ଚାରିଆଡ଼େ ପରିବର୍ତ୍ତ ହୋଇ ରହିବ। ବହୁତ ଧନ୍ୟବାଦ ଆପଣମାନେ ଆସିଥିବାରୁ ଏବଂ ଏ କାର୍ଯ୍ୟକ୍ରମ ସହିତ ଆମ ସହିତ ରହି ଦୀର୍ଘ ସମୟ ଦେଇଥିବାରୁ ଆମର ଅନ୍ତର ଗଭୀରତା ପ୍ରଦେଶରୁ ଆପଣମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆଶା ରଖିବୁ ପ୍ରତି ସମୟରେ ଆପଣମାନଙ୍କୁ ଯେତେବେଳେ ବିଦ୍ୟାଳୟକୁ ଡକାଯିବ ଆପଣମାନେ ନିଶ୍ଚିତ ଭାବରେ ଆସି ସହଯୋଗ କରିବେ। ବହୁତ ବହୁତ ଧନ୍ୟବାଦ।